हेलो हेलो प्रज्ञा कहते कि ଆକ୍ଚୁଆଲି ମୋ ତରଫରୁ ସବୁ କିଛି କ୍ଲିୟର ଅଛି ମୋର କୌଣସି ଇସ୍ୟୁ ନାହିଁ ଆଉ ମୋ ଫ୍ୟାମିଲି ମେମ୍ବରକୁ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ ଆପଣଙ୍କର ଓପିନିଅନ୍ଟା ଟିକେ ଜାଣିବାର ଥିଲେ ଭଲ ହେଇଥାନ୍ତା ଯଦି ଆପଣଙ୍କ ମନରେ ସେମିତି କିଛି ଅଛି ମୋତେ ଡାଇରେକ୍ଟଲି କହିପାରନ୍ତି ମୁଁ ପସନ୍ଦ ଅଛି କି ନାହିଁ ଆପଣ ଫ୍ରିରେ ମୁଁ ସେମିତି ସେୟାର କରିପାରନ୍ତି କାହିଁ କ'ଣ ନାହିଁ ନା ଷ୍ଟ୍ରେଟ୍ କହିପାରିବ ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ ତ ଦେଖା ହେଇପାରିବ କି ମାନେ ଏଥିପାଇଁ ଦେଖାଇବାକୁ ଚାହୁଁଛି କି କିଛି ନିଜ ବିଷୟରେ ସେୟାର କରିପାରିବେ ନିଜକୁ ଚିହ୍ନିପାରିବ ଏମିତି ପରିଚିତ ବି ହେଇପାରିବ ନା କେମିତି ଅଛନ୍ତି ଆପଣ ଭଲ ଅଛି ଆକ୍ଚୁଆଲି ଆପଣ ମୋତେ ବହୁତ ପସନ୍ଦ ଆସିଛି ଆପଣ କଣ ଚାହୁଁଛନ୍ତି ମୋର ସେମିତି କିଛି ନାହିଁ ମୁଁ ଘର ଲୋକ ଯୋଉଠି କହିବେ ମୁଁ ସେଠି ରାଜି ତ ଯେତେବେଳେ ଆମେ ଗୋଟେ ଏତେ ଲଙ୍ଗ ରିଲେସନଶିପରେ ଆସୁଛେ ତ ସେଥିପାଇଁ କି ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନା ମୁଁ କହିଲି ନା ବଟ୍ ପଚାରିବେ ଯଦି ଘରେ ରାଜି ତ ମୁଁ ରାଜି ଟାଇମ୍ ନିଅନ୍ତୁ ଚିନ୍ତା କରନ୍ତୁ ମୋତେ କିଛି ବି ପ୍ରେସର ନେବେନି ଯୋଉଟା ଫ୍ରିଲି ଯୋଉଟା ଠିକ୍ ଲାଗୁଛି ଜଣେଇଦେଲେ ଟିକେ ବେଟର ହୁଅନ୍ତା ମୁଁ ଭାବୁଛି ଓକେ ଥ୍ୟାଙ୍କ ୟୁ ଆପଣଙ୍କ ଘରକୁ କରିକି ବସିଥିବି ଆକ୍ଚୁଆଲି ମୁଁ ଏଥିପାଇଁ କଲ୍ କରିଥିଲି ଯେ ତୁମ ଆନ୍ସରକୁ ୱେଟ୍ କରିଥିଲି ହଁ ମୋ ପ୍ୟାରେଣ୍ଟସ୍ ତ ଓକେ କହିଛନ୍ତି ତ ଆପଣ କ'ଣ ଚାହୁଁଛନ୍ତି ମୁଁ କହିଲି ନା ମୋ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଅଛି ମାନେ ମୋର ବି ଇଚ୍ଛା ଅଛି କିନ୍ତୁ ଟିକେ ବେଟର ହେଇଥାନ୍ତା ଆପଣଙ୍କର ଇଚ୍ଛାଟା ଜାଣିପାରିଥିଲେ ପ୍ୟାରେଣ୍ଟସ୍ ଠିକ୍ ଅଛନ୍ତି ମାନେ ତ ମୋର ହିଁ ପସନ୍ଦ ଅଛି ଆପଣ ମ୍ୟାରେଜ୍ କରିବାକୁ ମୋ ସହିତ ରାଜି ଅଛନ୍ତି ହଁ ରାଜି ଥ୍ୟାଙ୍କସ୍ ମେନି ମେନି ଥ୍ୟାଙ୍କସ୍ ୟାର ତାପରେ ଆମେ ଦେଖା ହେଇପାରିବା ନା ମୁଁ ପ୍ୟାରେଣ୍ଟସ୍କୁ ପଚାରିକି କହିବି ଓକେ ବାଏ ଟେକ୍ କେୟାର ଓକେ ବାଏ ବହୁତ ଲାଜ କରୁଛି ମୋତେ ଆଜି ଖାଇବା କ'ଣ କରୁଛ କିଛି ନୁହେଁ ଆମେ ରେଷ୍ଟୁରାଣ୍ଟ ଯାଇ ଖାଇଦେବା ଆରେ ବାହାରେ କ'ଣ ପାଇଁ ଘରେ କିଛି କରିଦିଅ ନା ତାମାନେ ତାମାନେ ଖାଇବା ବୋଲି ପାଇଁ ବାହା ହେଇଛ ଆରେ ସ୍ତ୍ରୀ ହାତରେ ରୋଷେଇ ଖାଇବାର ଇଚ୍ଛା ଅଛି ତୁମେ ପାଗଳ ହେଇଯାଇଛ ମୁଁ ବି ତ ଜବ୍ କରୁଛି ନା ସେଠି ତମେ ଆଟଲିଷ୍ଟ ବୁଝ ୟାର ଯାଅ ଜଲ୍ଦି ଯାଇକି ରେଷ୍ଟୁରାଣ୍ଟ ଖାଇବା ଆଣିକି ଆସ ତମ ଭଳିଆ ଲୋକ ବିନା ଯାହାର ବସ୍ ଆଉ ଅଟୋରେ ଯିବାର ଅଭ୍ୟାସ କାର କଣ ଦରକାର ମଣିଷ ତ ଯାଉଛନ୍ତି କିନ୍ତୁ ତମ ଭଳିଆ ହିଁ ମଣିଷ ଯାଉଛନ୍ତି ହେଲା ତମ ଭଳିଆ ବୋରିଂ ଲୋକକୁ ବାହା ହେଇକି ମୋ ଲାଇଫ ପୁରା ବର୍ବାଦ ହେଲା ନା କାହିଁ ନା ରେଷ୍ଟୁରାଣ୍ଟ ଯାଉଛ ନା ପାର୍ଟି ଯାଉଛ ନା କୁଆଡେ ଯାଉଛ କିଛି ବି ନା ନା ସିନେମା କଣ କଣ କହିବାକୁ ଚାହୁଁଛ କଣ ପ୍ରତ୍ୟେକ କଥାରେ ଅଛନ୍ତି ପ୍ରତ୍ୟେକ ଦିନ ପାଟିତୁଣ୍ଡ ସବୁ ଦିନ ପାଟିତୁଣ୍ଡ ମାନେ ତମେ କହିବା ପାଇଁ କଣ ଚାହୁଁଛ ମୁଁ ତମ ସହ ଝଗଡା କରୁଛି ଆମେ
बाबा परिस्थिति टिक बुझ सेठी बेटा टाइम दरकार सेठी जको प्रत्येक दिन झगड़ा कोन मुनी जतु तुम माने मो झगड़ा करू छी हमनी से जतरे प्रत्येक कथा नहीं झगड़ा घर का सर से बर शांति मिली छी जेबे तुम मैरिज करती सेबे अशांति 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 प्रत्येक दिन से बड़े टॉपिक दरकार छी सेठी में झगड़ा करियो प्रज्ञा कहीं ना अफिश गेट टुगेदर अच्छे समस्त फैमिली आसुच्ची तुम डर नहीं कौन तुम एम कह बहुत दिन सांग मैंने कहते भाज नहीं थोड़े बुझा चेस्ट करेंट्रेस्ट ना कौन मुझे तुम्हें जो डाकुच ना मुझे कौन अलग डाकुनि ना अरे इंटरेस्ट ना बोली कहली ना कौन जाओ प्लीज कौन अरे ये क्या कर रही है हां छोड़ो पागल हो गई कौन व्हाट हैपेंड यार आई एम नॉट प्लीज मैं खराब हो गई छी मते तो पसंद नहीं बाहर चलो मैं माने माने कौन तुमको जान लो कि बाहर पर ये सब हो गई मते पसंद नहीं ये पसंद नहीं मैं बंपा रसूल हूं तुम्हें जानी ना कि मैं कौन कौन तुम जाने को प्लीज दूर रहो तुम कौन कह रहे हो तुम नहीं कौन कह रहे हो तुम कौन तुम चाहते हो ये तो कथा गुरु को बैठो ना ओहो ये तो कौन है यार तुम्हें तो चली जाओ हेलो कोट गिरी भाई जी तुमको तुम से रह जाओ जब तुम मत बाहर रहो मतलब मैं खुश रह रहा मतलब चले तुम मत बाहर चलो कौन बाहर मत मैरिज करो तुम कौन मत कर तुमको अच्छा खेल तो की तो जाओ यार ए पीटे मत मारो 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 अंटी का नहीं की ए जा तम के एठी मो सह अनकंफर्टेबल लागुनी कोन कलु ह तम के त जहा भी कले तम असंती तमको भलो पाइले असंती तमको केयर कले भी असंती तम खुशी बानी मो जति किछ न करला सेतर भी असंती करबी त करबी को मो त बाहा भी कहिथिली मो कहिथिली कि एते पुरना कथा मन पकाव केते थोर पथाती जे तम मन कोन चाहुची तो मो कहि दिली माने मो होची तमो को बाहा घर में मो तमो कहि दिली मो कहि दिली तमो मो तमो कहि दिली के दिली माने मते पसंद छ बोली कहि दिली कि ना ना ओके मो जुरे मते पसंद बोली मो कहि दिली मो पसंद बोली जे जे तमो कहि दिली तो को बंद बोली तो मो कोन बोली सब दस मो ओ तमो के छोर से मो बता दी जब तू जब तू तमो बुझ के चेष्टा करो तमो पाई मो केते कोन करबी आ तमो बहुत थोर पचारी जी देखा है कि भी पचार जी फोन रे भी पचार कोन न रे घर राजी हले तू भी राजी मो परिवार खुशी रे मो खुशी सही ता तो कहि जो न तो सही ता कहि जो नहीं मो एति के पचार जी आज का डेट रे मो खुशी भाई कोन करिछो किछि करिछो एकदम कहि जो बहुत करिछो सुनिब मो कहि चाहिला परे कहिबो होटल रे खाइबी होटल रे खाइबी रोसे करी करी पिनी रोसे करी जी कहली जेठी की जीवी सेठी की लेली कार लगा पाई कहलो ई एम आई रे मु कार भू करी जी करी जी बहुत करी जी बहुत करी जी मोबाइल बहुत हेले बहुत करी जी मु किछ करी नी ना एथि टाइम मु कहू छी तमे मो दूर रे रहो आज ही थारो तमे मते छाड़ी दे यार छाड़ी देबी तो मने रख मु तो धरी नी छाड़िया बता मत कहलो तोर जो उठी खुशी तू सेठी की जा तू जहां कर चुका हला मते छाड़िया बता कहना मु मने कॉमेडी प्ले हां मो तो कॉलर में रहो जी मो मो इसे तो मो इज्जत की चिंता करछु निजो खुशी निजो बाबा मां कोई तो कौन करबी के सखी वॉइस करी छी जते माने माने मो मो लाइफ कथा मो खुशी कथा मो जीवन कथा के चिंता करछु निजो फ्यूचर कथा के चिंता करछु जदी सखा उठि के तुम खुशी पे कॉफी करबी मेरी सेटर के प्रॉब्लम मो खाइ के पता ले सेटर के प्रॉब्लम मिलन जी का खा ले सेटर के प्रॉब्लम हम तो करबी कर कुत्ते मो प्रॉब्लम स्टॉप इट मैं क्या ऊपर बहुत कहला अब बहुत सुन हां छोजो ठीक है मिस्टर मिस्टर मैं तुम्हें कह सकता जमीन पर मत चला जा फ्री टाइम मत मैरिज करो तो तुम मुझे खेल मत तो ना कर मो अगर है कि मोरे पास पहुंच गए तो मैं पेरेंट्स की इच्छा बोली कही थी मुझे तो नहीं कि मोरे पास पहुंच गए और कैरेंट मैरिज कर थी जानी सुनी तब मैं मत क्या कर रही है कि तुम मुझे बुझी बैठा हो तो से कौन मोरे ना तो मैं मुझे कह दी ना सब तो सब कर को तुम तुमको बार बार बता रही कि मैरिज कर दो मोरे की मोरे इच्छा जो जा वो सही तक करी कि मैं ना करा मो तो तब मैं कैसे चलेगी वो थोड़ा पता नहीं कि करू ये तक करी पर सही ना करी अरे यार ये भी नहीं करेगी तो भी कोई नहीं लाइव बल्ब
ଚାକିରି କରି ମାନେ ଆଜି ତାଙ୍କ ସିଫ୍ଟ ମାନେ ଯଦି କରିଛି ତ ମାନେ ଆଡଜଷ୍ଟ କରି ହିଁ ଆସିଛି ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହ କଣ୍ଟ୍ରୋଭର୍ସ ଚାଲିବ କେବେ ବି ମ୍ୟାଚ୍ ହବନି କେବେ ବି ନୁହେଁ ପ୍ଲିଜ୍ ତ ମୋତେ ଛାଡ଼ି ଦିଅ ମତେ ଲାଷ୍ଟ ଟାଇମ୍ ପାଇଁ ଫାଇନାଲ କରିକି ତମେ କ'ଣ ଚାହୁଁଛ ତମେ ମତେ ଡିଭୋର୍ସ ଦେଇଦିଅ ତମେ ଯୋଉଟା ଚାହୁଁଛ ମୁଁ ସେଟା କରିପାରିବି ମୋର ଗୋଟେ ସମାଜ ଅଛି ମୋର ଗୋଟେ ପରିବାର ଅଛି ମୋର ଇଜ୍ଜତ ଅଛି ମତେ ପଚାରି ମୁଁ କ'ଣ ଜବାବ ଦେବି ହେଲେ ମତେ ଥରେ ଫାଇନାଲି କୁହ ତମ ଖୁସିଟା କ'ଣ ମତେ ସେତିକିଟା ଜାଣିପାରିବ କି କଣ ଚାହୁଁଛ ତମେ ମୋତେ ଡିଭୋର୍ସ ନା ଗୋଟେ କାମ କରିବ ଜୀବନରେ କୌଣସି କଥା ମୁଁ ଶୁଣିଲି କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ରଖି ଏଇଆ କରିବ ମୁଁ ଏଠୁ ପଳାଇଛି ତମେ ଏଇ ଘରେ ଏକଲା ରୁହ ଖୁସିରେ ରୁହ ଶାନ୍ତିରେ ରୁହ କିନ୍ତୁ ଏ ଚିନ୍ତାରେ ବି ମୁଁ ଏତିକି ରିକ୍ୱେଷ୍ଟ କରିବି ମୁଁ ଏ ମୁହୂର୍ତ୍ତରେ ଏଠାରୁ ଦୂରେଇକି ଚାଲିଯାଉଛି ତମେ ଏଇଠି ହିଁ ରୁହ ମୁଁ କେଉଁଠି ବି କାହା ପାଖରେ ବି ଆଡଜଷ୍ଟ ହେଇ ରହିପାରିବ ଗୋଟେ ମାସରେ ବାହାରେ ଆଡଜଷ୍ଟ କରିବାକୁ ମୁଁ ରାଜି ଅଛି ତାପରେ ଯଦି ତମକୁ ଲାଗେ ଯଦି ମୋଠୁ ଫାଇନାଲି ଅଲଗା ଖୁସିରେ ରହିପାରିବ ତାହେଲେ ତମକୁ ମାନେ ତମକୁ କୌଣସି ବି ଟେନସନ୍ ଦେବିନି କୌଣସି ପ୍ରୋବ୍ଲେମରେ ପକେଇବିନି ମୁଁ ତମକୁ ଡିଭୋର୍ସ ହିଁ ଦେବି ଏଇଟା ତମେ କେବେ ବି ତମ ଫ୍ୟାମିଲିରେ ଜାଣିବନି କିନ୍ତୁ ମୋ ଫ୍ରେଣ୍ଡ ସର୍କଲ ମୋ ସାଙ୍ଗସାଥି ମୋ ଅଫିସ ଷ୍ଟାଫ୍ କିନ୍ତୁ ମୋ ଘର ଲୋକ କେହି ବି ଜାଣିବେନି ମୋର ଏଇ ଯେଉଁ ସବୁ ପ୍ୟାଣ୍ଟ ସାର୍ଟ ଏଇସବୁ ଏଇଠି ରହିବ ହେଲା ମୁଁ ଏହା ତମ ସହିତ କେହିନି ବତାଳୁ ତୁ ମୁଁ ଏଠୁ ପଳେଇ ଯାଇଛି ବୋଲି ଆମ ଭିତରେ କୌଣସି ପ୍ରୋବ୍ଲେମ ଅଛି ବୋଲି ଖାଲି ତମର ଆଉ ମୋର ଜୀବନକୁ ନେଇକି ଘର ନୁହେଁ ମୋର ଗୋଟେ ଫ୍ୟାମିଲି ଅଛି ତମର ଗୋଟେ ଫ୍ୟାମିଲି ଅଛି ତାଙ୍କୁ ନେଇକି ଆମ ଜୀବନ ତମ ମା କହୁଛି ହାର୍ଟ ପେସେଣ୍ଟ ସେଇଟା ବି ତମ ମନରେ ନାହିଁ କେବେ ମୋ କଥା ଚିନ୍ତା କଲନି କଲନି ଆଟଲିଷ୍ଟ ତମ ମାଙ୍କ ପାଇଁ ବି କେବେ ଚିନ୍ତା କର ଘରେ ହେଲେ ବି ଚିନ୍ତା କର ଏଇଟା ତ ରଖିପାରିବ ନା ମୁଁ ଯାହା କହୁଛି ମୁଣ୍ଡରେ ପଶୁଛି ରଖିପାରିବ ତ ଗୋଟିଏ ମାସ ମୁଁ କେଉଁଠି ବି ଅଲଗା ହେଇଗଲି ସେ ଯେଉଁଠି ବି ହଉ ତାପରେ ଯଦି ତମକୁ ଫାଇନାଲି ଏହା ହିଁ ଲାଗିବ ମୋଠୁ ଡିଭୋର୍ସ ନେଲା ପରେ ତମେ ଖୁସି ହିଁ ରହିପାରିବ ତାହେଲେ ମୁଁ କୌଣସି ଜିନିଷଠାରେ ଗୋଟେ କିଛି ବି ଜିନିଷଠାରେ ପକେଇବାକୁ ଚାହିଁବିନି ତମେ ଯେଉଁଠି ତମେ ସେଠି ରହିବ ତମେ ଯେକୌଣସି ଜାଗା ସାଙ୍ଗରେ ରହିବ ଓକେ କିଛି ବି ପ୍ରୋବ୍ଲେମ୍ ହେଲେ କ'ଣ କରିବ ସେଥିପାଇଁ କୌଣସି ଚିନ୍ତା କରିବ ଠିକ ଅଛି ଟୋଟାଲ ପୁଣ୍ଡ କଥା ମୁଣ୍ଡରେ କାଢ଼ିଦିଅ ଖୁସିରେ ରୁହ ହେଲା ନିଜର ଯତ୍ନ କର ମୁଁ ଡରିଲି କଷ୍ଟ ଦେଇଛି ସେଥିପାଇଁ ଆରେ ସରି ଏମିତି କ'ଣ କହୁଛ ଏସବୁ କଥା ଭୁଲି ଯାଅ ଆଉ ଖୁସିରେ ରୁହ ଓକେ ବାଏ ବାଏ ଆପଣଙ୍କ ସହିତ ଆଉ କିଏ ଥାନ୍ତି ତାହେଲେ ଭଲ ହେଇଥାନ୍ତା ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଡକ୍ଟର ମୋତେ କହିପାରନ୍ତେ ପ୍ଲିଜ୍ ମୋତେ କହନ୍ତୁ ନା କ'ଣ ହେଇଛି
କେମିତି କହିବି ଆପଣଙ୍କୁ ମୁଁ ବୁଝିପାରୁନି, କିନ୍ତୁ ମୋତେ କହିବାକୁ ପଡ଼ିବ। ଆପଣଙ୍କର କ୍ୟାନ୍ସର ପ୍ରଥମ ପର୍ଯ୍ୟାୟରେ ଅଛି, ଜମା ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ସବୁ ଠିକ ହେଇଯିବ, ଆପଣ ଧୈର୍ଯ୍ୟ ରଖନ୍ତୁ। ନା ନା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଡରନ୍ତୁନି, ଧୀରେ ଧୀରେ ସବୁ ଠିକ ହେଇଯିବ, ଆପଣ ଡରନ୍ତୁନି, ଭଲ ହେଇଯିବ। ଆପଣ ସମସ୍ତଙ୍କ ସହ ମୁଁ ଡିଟେଲ କଥା ହେବି, ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ କହିଦେବି, ବେଶୀ କିଛି ହେଇନି, ଏବେ ଆପଣ ନର୍ମାଲ ରୁହନ୍ତୁ, ଯଦି କିଛି ଅସୁବିଧା ହୁଏ ତ ମୋତେ ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇ ଦିଅନ୍ତୁ, ମୁଁ ଆସିଯିବି। ପ୍ରଥମେ ପୁଣି ଥରେ ସବୁ ଟେଷ୍ଟ କରିବା, ଯାହାକର ଟ୍ରିଟମେଣ୍ଟ ଆରମ୍ଭ କରିବା, ଡରିବାର କିଛି କାରଣ ନାହିଁ, ପୁରା କ୍ଲିୟର ହେଇଯିବ।
ଆଜ୍ଞା ଇଏ ଡିଭୋର୍ସ ଆପ୍ଲିକେସନ ପେପର ତମେ ଯେଉଁଟା ମଗେଇଥିଲ। ଡକ୍ଟର କାକର ହ୍ୟାଲୋ ସାର୍। ହଁ ମିଷ୍ଟର ସମୀର, ମୁଁ ଆପଣ ଦୁଇ ଜଣଙ୍କ ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି। ବହୁତ ସିରିୟସ୍ ମ୍ୟାଟର। କ'ଣ ହେଲା ସାର୍? ନା ନା ନା, ଏସବୁ କଥା ମୁଁ ଫୋନରେ କହିପାରିବି। ଠିକ୍ ଅଛି ସାର୍, କାଲି ସକାଳେ ଆପଣ ଦୁଇ ଜଣଙ୍କୁ ବେଶୀ ସବୁ କ୍ଲିୟରଲି କଥା ହେବି। ଓକେ, କ'ଣ ହେଲା? ଆରେ ନା, ସେମିତି କିଛି ନାହିଁ। ଆପଣ କିଛି ଖରାପ ଭାବିବେନି ତ? ଆପଣଙ୍କୁ ଟିକେ ଶାନ୍ତିରେ ଶୁଣିବା ସେମିତି କିଛି ବି ନାହିଁ। ମୁଁ ଯାହା କହିବାକୁ ଯାଉଛି ତାହା ଆପଣମାନଙ୍କୁ ଖରାପ ଲାଗିପାରେ। କିଛି ନାହିଁ ସାର୍, କିଛି ଯାହା ବି କରୁଛି କହିଦିଅନ୍ତୁ ସାର୍, ପ୍ଲିଜ୍ ଆମେ ପ୍ରସ୍ତୁତ ଅଛୁ। ମୁଁ ଜାଣିଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି ନା, ସେଇଟା କହିବା ପାଇଁ ଚାହୁଁଛନ୍ତି ନା? କହୁନାହାନ୍ତି କାହିଁକି? ପ୍ଲିଜ୍ ଡକ୍ଟର କୁହନ୍ତୁ କ'ଣ ହେଇଛି। ଆକ୍ଚୁଆଲି କ'ଣ କି, ଆମମାନଙ୍କଠୁ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆକ୍ଚୁଆଲି ବି ପ୍ରଜ୍ଞା ବୋଲି ଜଣେ ଝିଅ ଅଛି, ତା ରିପୋର୍ଟ ଭୁଲରେ ଆପଣଙ୍କ ପାଖକୁ ଆସିଗଲା। ଆପଣଙ୍କ ନାଁ ତ ଏକ୍ସପ୍ରିୟ, ପୁଣି ଥରେ ମୁଁ କ୍ଲିୟରଲି ଚେକ୍ କରିଛି। କଥା ଏହାକି ବି ପ୍ରଜ୍ଞାର ରିପୋର୍ଟ ଆପଣଙ୍କ ପାଖକୁ ଆସିଯାଇଛି, ରିପୋର୍ଟ ଅଦଳବଦଳ ହେଇଯାଇଛି। ଆପଣଙ୍କ ରିପୋର୍ଟ ଏହାକି ଆପଣ ପୁରା ସୁସ୍ଥ ଅଛନ୍ତି, ସେଥିପାଇଁ ମୁଁ କହୁଛି ଆପଣ ଖରାପ ଭାବନ୍ତୁନି। ଏହା ଷ୍ଟାଫ୍ ଆଉ ମୋର ବହୁତ ବଡ଼ ଭୁଲ ଥିଲା। ଡକ୍ଟର